ଆଜି ଅପରାହ୍ନରେ ପିପିଲି ଥାନାରେ ପହଞ୍ଚିଲେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଯଶବନ୍ତ ଜେଠୁଆ। ପିପିଲିରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଏଡିଜି ଆଜି ପିପିଲି ଥାନା ପହଞ୍ଚି ବିଭିନ୍ନ ବିଷୟରେ ଆଲୋଚନା କରିଥିବା ସୂଚନା ରହିଛି। କିପରି ଭାବରେ ନିର୍ବାଚନ ସୁରୁଖୁରୁରେ ଚାଲିବ ସେ ନେଇ ଆଲୋଚନା କରିଥିଲେ ଏଡିଜି ଯଶବନ୍ତ ଜେଠୁଆ। ଏହାସହ ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଲାଇସେନ୍ସ ବନ୍ଧୁକଧାରୀଙ୍କୁ ନୋଟିସ୍ ଜାରି କରିବା, ବେଆଇନ ନିଶା କାରବାର ରୋକିବା, ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବା, ଯାନବାହନ ଉପରେ କଡ଼ା ଚେକିଂ କରିବା, ଆବଶ୍ୟକ ସ୍ଥଳେ ଅଧିକ ପୋଲିସ ଫୋର୍ସ ମୁତୟନ କରିବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପିପିଲି କନଷ୍ଟିଚୁଏନ୍ସିର ସବୁ IIC ମାନେ, SDPO, ଏଡ଼ିସନାଲ SP, SP, DIG ଆମେ ସମସ୍ତେ ମିଶିକରି ଏହାର ରିଭ୍ୟୁ କରିଛୁ। ବର୍ତ୍ତମାନ ଆମର ଫୋକସ୍ ରହିଛି ଟୁ ଇଣ୍ଟେନ୍ସିଫାଇ ଅଭର ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି ପ୍ରଫିଲାକ୍ଟିକ୍ ମେଜର୍ସ, ଯେଉଁଥିରେ ଯେଉଁମାନେ ଇଲେକ୍ସନ୍ ଟାଇମ୍ରେ ପ୍ରୋବ୍ଲେମ୍ ସୃଷ୍ଟି କରିପାରେ ସେମାନଙ୍କୁ ଚିହ୍ନଟ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା। ୱାରଣ୍ଟ ଏକ୍ଜିକ୍ୟୁସନ୍ ଡ୍ରାଇଭ୍ରେ 50 ଜଣଙ୍କ ବିରୁଦ୍ଧରେ ୱାରଣ୍ଟ ଏକ୍ଜିକ୍ୟୁଟ୍ କରାହେଇଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ସେମିତି ପାଖାପାଖି 800 ବିଭିନ୍ନ ବ୍ରିଚ୍ ଅଫ୍ ପିସ୍ କରିବାର କ୍ଷମତା ରଖିଥିବା ଲୋକଙ୍କ ବିରୁଦ୍ଧରେ 107ରେ ଆକ୍ସନ୍ ନିଆହେଇଛି। 110 CRPC ଅଣ୍ଡର୍ରେ ଆକ୍ସନ୍ ନିଆହେଇଛି। ଲାଇସେନ୍ସଡ୍ ଆର୍ମସ୍କୁ ଡିପୋଜିଟ୍ କରିବା ପାଇଁ ଷ୍ଟେପ୍ସ ନିଆହେଇଛି। ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାହେଇଛି ଟୁ କଣ୍ଡକ୍ଟ ରେଡ୍ସ ଅଗେନ୍ଷ୍ଟ ଭେରିଅସ୍ ଅଫେନ୍ସେସ୍, ଇଲିଗାଲ ଫାୟାର ଆର୍ମସ୍କୁ ଡିଟେକ୍ଟ କରିବା, ଇଲିଗାଲ ଏକ୍ସପ୍ଲୋସିଭ୍ସକୁ ଡିଟେକ୍ଟ କରିବା, ଇଲିଗାଲ ଏକ୍ସାଇଜ ରେଡ୍ ଜଏଣ୍ଟ ଏକ୍ସାଇଜ ଡିପାର୍ଟମେଣ୍ଟ ସହିତ ମିଶିକରି ଏସବୁ ଯାହା କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହେଇଛି ତାକୁ ଆମେ ରିଭ୍ୟୁ କରିଛୁ। ଫୋର୍ସ ରିକ୍ୱାୟାରମେଣ୍ଟ, ସିକ୍ୟୁରିଟି ମେଜର୍ସର ରିକ୍ୱାୟାରମେଣ୍ଟ ସେଟାକୁ ମଧ୍ୟ ରିଭ୍ୟୁ କରାହେଇଛି। ତିନି କମ୍ପାନୀ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆସିକି ପହଞ୍ଚିବେ ଦିନ ଦୁଇ ଦିନ ଭିତରେ। ସେମାନଙ୍କର ବିଭିନ୍ନ ଜାଗାରେ ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟିକୁ ପ୍ଲାନ୍ କରାହେଇଛି। 5ଟା ନାକା ଅଲରେଡ଼ି ସୃଷ୍ଟି କରାହେଇଛି, ଏ ନାକାକୁ ଇମିଡ଼ିଏଟଲି ଆମେ ଡବଲ କରୁଛୁ ଆଉ ଜିଲ୍ଲାର ଏ କନଷ୍ଟିଚୁଏନ୍ସିର ବର୍ଡ଼ର ଏରିଆସ୍କୁ କମ୍ପ୍ଲିଟଲି ସିଲ୍ କରିବା ପାଇଁ ଯୋଜନା କରାହେଇଛି ଆଉ ତାକୁ ମ୍ୟାପିଂ କରିକି 10ଟା ଜାଗାରେ ନାକା ମାଧ୍ୟମରେ ରାଉଣ୍ଡ ଦ କ୍ଲକ୍ ଭିଜିଲ୍ ରଖାଯିବ। ପ୍ରତ୍ୟେକ ସେ ନାକା ଦେଇକି ମୁଭ୍ କରୁଥିବା ଭେହିକଲ୍ସ ଆଉ ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ ସମସ୍ତଙ୍କୁ ଚେକ୍ କରାଯିବ। ତା ଛଡ଼ା ସରପ୍ରାଇଜ୍ ସ୍କ୍ୱାଡ୍ସ, ଫ୍ଲାଇଂ ସ୍କ୍ୱାଡ୍ ଆଉ ସର୍ଭେଲାନ୍ସ ଟିମ୍ସକୁ ମଧ୍ୟ ଇଣ୍ଟେନ୍ସିଫାଇ କରାହେଇଛି ଆଉ ଏ ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଅତର୍କିତ ଭାବରେ ସରପ୍ରାଇଜ୍ ମେଣ୍ଟେନ୍ କରିକି ତାଙ୍କର ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟି ଚଲାଇବେ। ଏହା ଛଡ଼ା ପ୍ରତ୍ୟେକ ବୁଥ୍ର କ୍ୟାଟେଗରାଇଜେସନ୍ ଆଉ ସେ ବୁଥ୍ର ଡିପ୍ଲୟମେଣ୍ଟକୁ ମଧ୍ୟ ଆମେ ରିଭ୍ୟୁ କରିଛୁ। ଏନ୍ଫୋର୍ସମେଣ୍ଟ ଆକ୍ଟିଭିଟିକୁ ଫର୍ଦର ଷ୍ଟ୍ରେଙ୍ଗଥେନ୍ କରିକି ଏକ୍ସଟ୍ରା ଫୋର୍ସେସ୍ ମଧ୍ୟ ଡିପ୍ଲୟ କରିବା ପାଇଁ ଅର୍ଡ଼ର ଦିଆହେଇଛି। 10 ପ୍ଲାଟୁନ୍ ଏକ୍ସଟ୍ରା ଫୋର୍ସ ଏଇଠି ଏଇ ଇଲେକ୍ସନ୍ ଡ୍ୟୁଟିରେ ଆଜି ରାତିଠାରୁ କାର୍ଯ୍ୟରତ ହେଇଯିବେ। ଏହିସବୁ ମାଧ୍ୟମରେ ଆମେ କନ୍ଫିଡେଣ୍ଟ ଅଛୁ ଯେ ଷ୍ଟ୍ରଙ୍ଗଲି ଆମର ପୋଲିସ ପ୍ରେଜେନ୍ସ ମେଣ୍ଟେନ୍ କରିକି ଆମେ ଏଇ ବାଇ ଇଲେକ୍ସନ୍କୁ ୱିଦାଉଟ୍ ଏନି ଅନ୍ଟୁୱାର୍ଡ ଇନ୍ସିଡେଣ୍ଟ ଆମେ କଣ୍ଡକ୍ଟ କରିବୁ। ସାର୍, ଅତି ଉତ୍ତେଜନା ପ୍ରବଣ ଯେଉଁ ବୁଥ୍ ଗୁଡ଼ିଏ ରହିଛି ତା ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି? ତା ପାଇଁ ଆମେ ଅଲରେଡ଼ି ସେଭଳିଆ ବୁଥ୍କୁ ଚିହ୍ନଟ କରିଛୁ ଆଉ ପ୍ରତ୍ୟେକ ବୁଥ୍ରେ ଯେତେ ମାତ୍ରାରେ ପୋଲିସ ପର୍ସନାଲ ରହିବେ ତା ଅପେକ୍ଷା ଡବଲ ମ୍ୟାନ୍ ପାୱାର ଆମର ଏହିସବୁ ସେନ୍ସିଟିଭ ବୁଥ୍ରେ ରହିବ। ଅଫିସରମାନଙ୍କର ମଧ୍ୟ ପ୍ରେଜେନ୍ସ ରଖାଯିବ ଆଉ ତା ଛଡ଼ା ଯେଉଁମାନେ ଯେଉଁ ବୁଥ୍ ଅତ୍ୟନ୍ତ ସେନ୍ସିଟିଭ ଅଛନ୍ତି ସେଥିରେ ଇଭେନ୍ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତାଙ୍କର ରାଉଣ୍ଡ ଦ କ୍ଲକ୍ ଭିଜିଲ୍ ରଖିବେ। ସେଇଟାକୁ ଆମର ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅନୁସାରେ ଆଉ SOP ଅନୁସାରେ ସେଇଟାକୁ ସିଜ୍ କରାହେଇଛି, ଟ୍ରେଜରୀରେ ଡିପୋଜିଟ୍ କରାହେଇଛି। ଇଲେକ୍ସନ୍ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକୁ ଡିଟେଲ୍ଡ ରିପୋର୍ଟ ଦିଆହେଇଛି, ଇଲେକ୍ସନ୍ କମିଶନକୁ ରିପୋର୍ଟ ଦିଆହେଇଛି ଆଉ ଇନକମ୍ ଟ୍ୟାକ୍ସ ବିଭାଗକୁ ମଧ୍ୟ ଆମେ ରିପୋର୍ଟ ଦେଇଛୁ ଆଉ ସେମାନେ ମଧ୍ୟ ତାଙ୍କର ଇନକ୍ୱାରି
आरंभ करिसेंती गोटे एम्पावर्ड कमिटी एहाकु देखुचंती नियम अनुसार तंकर कार्यानुष्ठान ग्रहण करा जे सर अटक जे युवक के कोठी से मानंक विरुद्ध रे जा आई इंक्वायरी रो तार सात दिन रो समय सीमा थाय और से इंक्वायरी सरला परे से कमिटी रो रिपोर्ट अनुसार एक्शन लिया।